ପିଲେ ଗଣେଶ ପୂଜା ପାଖେଇ ଆଇଲା ଆର ମାସ 19 ତାରିଖରେ କଣ କରିବା ନା ଦାଦା ମୂର୍ତ୍ତି ଗୋଟେ ଆଣିବା ମୂର୍ତ୍ତି ଆଣିବା କେତେ ଫୁଟ ନା 5 ଫୁଟ 5 ଫୁଟିଆ କେମିତି ଜାଣିପାରୁଛ ନା ନାଇଁ କେମିତି 1 2 3 5 ମୂର୍ତ୍ତି 5 ଫୁଟିଆ ହେଇଗଲା 2 ଲକ୍ଷ 5 ଫୁଟିଆ 2 ଲକ୍ଷ ଇଟା ହାଡ଼ି ଦବ ତା ପାଇଁ ଭୋଗ ଦରକାର ଭୋଗ ନା କଣ ଏଡା ବଡ ଏଡେ ବଡ କଣ ନଡୁ ନଡୁ ଆଉ ଏଡିକି ନା କଣ ବୁନ୍ଦି ବୁନ୍ଦି ତାପରେ ଏଇ ସାଇଜ ଦିଟା ଜାଣିଛି ଦିଟା ନଡିଆ ନା ଦାଦା ଦୁକୁଡୁ ଡିଜେ ଆସିବ 50,000 ଟଙ୍କା ଆଉ ଡିଜେ ତ ଗଲା ଏବେ 3 ରାତି ଝଲମଲ ହବ 19, 20, 21 ମାନେ କୋଣାର୍କ ଗଣନାଟ୍ୟ ଯାତ୍ରା ହଁ ଆଗରେ ବସିବୁ ଆମର କମେଡି ପିଲା ଆଗରେ ବସିବା ଆଗରେ ବସିବି